ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ ଶରଧାବାଲିରେ ତିନି ରଥ ରଥାରୂଢ଼ ଶ୍ରୀଜୀଉମାନେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ବାହାରିଥିବା ବେଳେ ଆଜି ସନ୍ଧ୍ୟାରେ ଶ୍ରୀଜୀଉମାନଙ୍କ ଆଡ଼ପ ପହଣ୍ଡି କରାଯିବ ଗୋଟି ପହଣ୍ଡିରେ ମହାପ୍ରଭୁ ବିରାଜିବେ ଆଡ଼ପ ମଣ୍ଡପକୁ ମହାପ୍ରଭୁଙ୍କ ସାନ୍ଧ୍ୟ ଧୂପ ବଢ଼ିବା ପରେ ପହଣ୍ଡି ଆରମ୍ଭ ହେବ ଆଜି ଆଡ଼ପ ପହଣ୍ଡି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଡ଼ପ ଦର୍ଶନ ସହିତ ଆସନ୍ତାକାଲି ଆଡ଼ପ ଅବଢ଼ା ପାଇଁ କୃତାର୍ଥ ହେବେ ଭକ୍ତ ତେବେ ରଥଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ସବୁଠୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିବା ପରେ ତିନି ରଥକୁ କଡ଼ନ କରି ରଖାଯାଇଛି ଉଣେଇଶହ ଏକସ୍ତରି ପରେ ଗୋଟିଏ ଦିନରେ ପ୍ରଭୁଙ୍କ ନେତ୍ର ଉତ୍ସବ ନବଯୌବନ ଦର୍ଶନ ଓ ଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ପଡ଼ୁଥିବାରୁ ପୋଲିସ ପ୍ରଶାସନ ପାଇଁ ଇଏ ଥିଲା ବଡ଼ ଚ୍ୟାଲେଞ୍ଜ ଆଜି ପ୍ରଭୁ ପାଞ୍ଚଟାରେ ହେଉଛି ପହଣ୍ଟି ହେଲେ ଭିତରକୁ ଗଲେ କାଲିଠୁ ଆରମ୍ଭ ହେବ ଆମର ଅବକାଶ ପରେ

और हमें बहुत अच्छा लग रहा है उनके दर्शन करके रथ में उनकी सफ़े कृपा बनी रहे यही बात ना है हमसे तो रथ के, के नागा। नागा। हम हमसे उनका कोटि कोटि धन्यवाद करेंगे हम उनका कि उनके आशीर्वाद से हम हर बार यहाँ आ रहे हैं पिछले दस ग्यारह साल से सिर्फ कोरोना के जो दो साल हम लोग नहीं आ सके थे बाकी हम हर साल आ रहे हैं उनका आशीर्वाद ले रहे हैं और बहुत हम उनसे प्रसन्नित हैं कि भगवान ऐसा आशीर्वाद सबको देते रहे